ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଦିନଟି ମୋ ପାଇଁ ଟିକେ ବି ଭଲ ନଥିଲା। ସକାଳୁ ସକାଳୁ ଉଠିଲା ବେଳଠାରୁ ମୋତେ ଲାଗୁଥିଲା ଆଜି ଗୋଟେ କିଛି ହବ। ତଥାପି ମୁଁ ସବୁ କାମ ସାରି ଦେଇଥିଲି ଅଫିସ ଯିବି ବୋଲି। ରୋଷେଇ ବାସ ସାରି, ଖାଇବା ପାଇଁ ଟିଫିନ ବି ବନେଇ ଦେଇଥିଲି, ସବୁ କିଛି ସାରି ଦେଇଥିଲି। କିନ୍ତୁ ମୁଁ ଯେତେବେଳେ ବ୍ରେକଫାଷ୍ଟ କରିବା ପାଇଁ ଯାଇଥିଲି, ଆଉ ଖାଇବା ଖାଇପାରୁନଥିଲି ନା କଥା କହିପାରୁଥିଲି, କିଛି ବି ନାହିଁ। ସ୍ପିଚଲେସ୍ ପୁରା। କ'ଣ ଆଉ କହିବି? ମୋର ଶ୍ୱାସ ବାହାରି ପଡ଼ିଥିଲା ହଠାତ୍। ଏମିତି ଶୀତ ଦିନେ ଥାଏ ଥାଏ ଶ୍ୱାସ ବାହାରି ପଡ଼େ, ଏମିତି ହବ ମୋର କଣ୍ଡିସନଟା, ମୁଁ ନିଜେ ବି ଜାଣିପାରେନି କ'ଣ କରିବି। ଦେନ୍ ମୁଁ ଡେରି ନ କରିକିରି ମେଡ଼ିସିନ ଖାଇ ଦେଇଥିଲି ଆଉ ବ୍ରେକଫାଷ୍ଟ ବି କରିଦେଇଥିଲି। ଟିକେ ଆରାମସେ ବସିଗଲା ପରେ ବି ସେ କମି ନଥିଲା। ତାପରେ ମୁଁ ଭାବିଲି ଟିକେ ଛାତ ଉପରକୁ ଯାଇକି ଟିକେ ଖରା ଖାଇଲେ କାଳେ ଭଲ ଲାଗିବ। ଦେଖିପାରୁଥିବେ ମୋ ଗେଟଅପ୍ରୁ, ମୁଁ ପୁରା ଅଫିସ ପାଇଁ ରେଡି ହେଇଯାଇଥିଲି। ସେଠି ବି ମୋତେ ଟିକେ ବି ଭଲ ଲାଗିନଥିଲା। ମୁଁ ଭାବିଥିଲି ଆଜି ଇନହେଲର ନେବି ନାହିଁ, କିନ୍ତୁ ବାଧ୍ୟ ହେଇକି ଲାଷ୍ଟରେ ମୋତେ ଇନହେଲର ନେବାକୁ ପଡ଼ିଥିଲା। ଇନହେଲର ନେଲେ ବହୁତ ସାରା ପ୍ରୋବ୍ଲେମ, ମାନେ ଏତେ ଏମିତି ଫିଲ୍ ହବ ନିଜକୁ ପୁରାପୁରି ଶୂନ୍ୟ। ମୋ ଭଳି ଯାହାର ପ୍ରୋବ୍ଲେମ ଥିବ, ସେମାନେ ତ ବୁଝିପାରୁଥିବେ। ନିଜେ ବି ଜାଣିପାରୁନି ଇଏ କେମିତି କମିବ। ତ ଆପଣଙ୍କ ପାଖରେ ଯଦି କିଛି ସଜେସନ ଅଛି, ମୋତେ କମେଣ୍ଟ କରନ୍ତୁ।